ଚାଲନ୍ତୁ ଆଜି ପାଣିଆଖିଆ ମାଛ ବେସର କରିବା। ପାଣିଆଖିଆ ମାଛକୁ ମୁଁ ଆଣିକି ଭଲସେ ଧୋଇ ଦେଇଛି। ସେଥିରେ ଲୁଣ ହଳଦୀ ଭଲସେ ଗୋଳିଆ ଗୋଳି କରିକି ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିସାରିଲା ପରେ କରେଇଟା ଗରମ କଲି। ଗରମ କରି ସେଥିରେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲରେ ଆମର ସବୁବେଳେ ସୋରିଷ ତେଲରେ ହିଁ ମାଛ ଭଜା ହୁଏ। ସୋରିଷ ତେଲରେ ମାଛ ଭଲକିନି ତାକୁ ଭାଜିଦେବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ମାଛ ତ ହେଲା ଯାଏଁ ତାକୁ ଭଲକିନି ଭାଜିଦେବେ। ମାଛ ଭଜା ଦେଖନ୍ତୁ ଏମିତି ପୁରା ଏମିତି ଭାଜିଦେବେ। ଆମର ଏମିତି ମାଛ ଭଜାଟା ହେଇସାରିଲା ପରେ ମସଲା ପାଇଁ ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚାଲଙ୍କା, ଟମାଟୋ, ଧନିଆ ପତ୍ର ତାକୁ ସବୁ ଗୁଡ଼ା ମିକ୍ସ କରିକି ଗ୍ରାଇଣ୍ଡର୍ କରିକି ଗୋଟେ ମସଲା ବନେଇଦିଏ। ମସଲା ବନେଇ ସାରିଲା ପରେ କରେଇଟା ତତେଇବେ। କରେଇରେ ସୋରିଷ ତେଲଟେ ପକାଇଦେବେ। ସୋରିଷ ତେଲ ପକାଇ ସାରିଲା ପରେ ସୋରିଷ ଟିକେ ଫୁଟେଇଦେବେ ସେଥିରେ। ତାପରେ କଟା ହେଇଥିବା ପିଆଜ କିଛି ପକାଇକି ସେଥିରେ ଫୁଟେଇଦେବେ। ତାପରେ ଛେଚା ରସୁଣ ଟିକେ ଫୁଟେଇଦେବେ, ବଢ଼ିଆ ବାସ୍ନା ହେବ ରସୁଣ ଫୁଟେଇଲେ। ତାପରେ ସେଥିରେ କାଟିକି ରଖିକି ଟମାଟୋ ଟିକେ ପକାଇକି ତାକୁ ବି ଟିକେ ହାଲକା ଭାଜିଦେବେ ତେଲରେ। ତାକୁ ଭାଜି ସାରିଲା ପରେ କଞ୍ଚା ଆଳୁ ବି ରଖିଦେଲି କାଟିକି, ତାକୁ ତେଲରେ ଟିକେ ଭାଜିଦେବେ। ଯେହେତୁ କଞ୍ଚା ଆଳୁଟା ତାକୁ ବି ତେଲରେ ଭାଜିଦେବେ, ତା'ର ବାସ୍ନା ପୁରା ଅଲଗା ପ୍ରକାର। ଭାଜିକି ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ ଟମାଟୋ ଆଉ ଟିକେ ସିଝି ଆସିଲାଣି। ସିଝି ଆସିଲା ପରେ କ'ଣ କରିବେ, ଯେଉଁ ମସଲାଟା ବେସରଟା ଯେଉଁଟା ବାଟିକି ରଖିଥିଲି ସେଇଟା ସେଥିରେ ଦେଇଦେବେ। ଦେଇକି ତାକୁ ଟିକେ ମିକ୍ସ କରିଦେବେ। ସବୁ ମିକ୍ସ କଲା ପରେ ସେଥିରେ ହଳଦୀ, ଲୁଣ ଆଉ କ'ଣ ଶୁଖିଲା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇବା, ଲଙ୍କା ବେଶୀ ନାହିଁ, ପକାଇକି ତାକୁ ଟିକେ ମିକ୍ସ କରିକି ମସଲାଟା ଭଲରେ ବେସରଟା ଭଲରେ ଟିକେ କଷିବେ, ଯେମିତି ପିତା ନ ଲାଗେ ବେସରଟା। ଦେଖନ୍ତୁ ବେସରଟା ପୁରା କଷି ଆସିଲାଣି ପୁରା। ଦେଖନ୍ତୁ ତେଲ ବେସର ପୁରା ମାନେ ସେ ଅଲଗା ହେଇଗଲାଣି। ବେସର ମସଲା ପୁରା ରେଡ଼ି। ତାପରେ କ'ଣ କରିବେ, ବେସର ରେଡ଼ି ହେଇସାରିଲା ପରେ ସେଥିରେ ପାଣି ଦେଇଦେବେ। ଯେତିକି ଦରକାର ଆପଣଙ୍କ ଅନୁସାରେ ସେତିକି ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା କିଛି ସମୟ ପରେ ଦେଖନ୍ତୁ ଆଳୁ ମସଲା ପୁରା ଆମର ସିଝିକି ରେଡ଼ି। ତାପରେ ମାଛ ଖାରପାଣିଆ ମାଛ ଭଜା ହେଇ ରଖାଥିଲା ତାକୁ ପକାଇଦେବେ। ତାକୁ ପକାଇ ସାରିଲା ପରେ ତାକୁ ଟିକେ 2 ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ ମାଛ ପୁରା ରେଡ଼ି। ଟିକେ ଧନିଆ ପତ୍ର ପକାଇଦେବେ ତା ଉପରେ। ତାପରେ ପୁରା ଫାଇନାଲ୍ ଲୁକ୍ ଦେଖନ୍ତୁ ମାଛ ବେସର ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ଫାଇନାଲ୍ ଲୁକ୍ ୟାର।